କହିଲେ ବାହାର କ'ଣ କରିଛି ଟିକେ ଦେଖିଦେ କ'ଣ ସବୁ କ'ଣ କରିଛି କଟ୍ କର ଆଉ ବା କ'ଣ କରୁଛ ତା ଦେହରେ କ'ଣ ବସେଇଛ କ'ଣ? ନା ମ କିଛି ନାହିଁ ଆଳୁ ଦିଟା ସିଝେଇଛି ମ ଆଇଁଷ ବେଳ ଆଇଲାନି ଆଳୁ ଦିଟା ସିଝେଇଛି ଆଳୁ ଦୁଇଟା ଆଳୁ ସିଝେଇଛି ଦେଖାନି କ'ଣ ଆଳୁ କ'ଣ ଦେଖେଇବି ଟିକେ ଦେଖେ ଦେଖଉନା ଟିକେ ଆରେ ମୁଁ ଦେଖେଇବି କ'ଣ ଆଳୁ ବା ଦେଖା ମୋ ଟିକେ ଦେଖେଇବି କ'ଣ ଆଳୁ ବା ଦେଖେଇ ଦଉନା ତୁ ଆଲୋ ହେଇବା ଅଣ୍ଡା ମତେ ଏତେ ମିଛ କଥା କହିଲ ଆଲୋ ଅଣ୍ଡା କ'ଣ ଇଏ ଗଣ୍ଡେ ଅଣ୍ଡା ଆଣିକି ସିଝେଇଛି ଅଣ୍ଡା କରିକି ମତେ ଏତେ ମିଛ କଥା କହୁଛ ଆଳୁ ସିଝେଇଛି ଅଣ୍ଡା ଯାଉଥିଲି ତମଠାରୁ ନା ମୁଁ ସେ କଥା ନୁହଁ ମୋ ଅଣ୍ଡା ଦିଟା ସିଝେଇଛି କହିନି ଆଳୁ ଦିଟା ବୋଲିକି ମା ମନ ନାହିଁ ଅଣ୍ଡା ପକେଇଛି ମୋ ମନ ନାହିଁ ମୁଁ ଆଳୁ କହିଦେବି ତମକୁ ଅଣ୍ଡା ତରକାରୀ ଟିକେ ଦବ ତମ ଭାଇ ଆଇଲା କେତେବେଳେ ଏବେ ଆଇଲା କ'ଣ ତମ ଭାଇ ଆଣି ସବୁ ଏଇ ମିଠା ପିଠି ଆଣିଛି ଆଉ କ'ଣ ମିଠା ପିଠା ଦେଇକି ଆଇଛି ଆଉ ମୁଁ ବା 8ଟା ଅଣ୍ଡା ପକେଇଛି 4 ଜଣ ପାଇଁ ଆଉ ମତେ ଅଣ୍ଡା ତରକାରୀ ଦେଇଦେବ ମୋ ଭାଇ ମିଠା ପିଠି ଆଣିଛି ମୁଁ ତମକୁ ଦେଇଦେବି ଆଉ ଏଇ ହେଇଗଲାନି ଆମେ ଏଡ଼େ ମାଗି ଖାଇ 10 ଟଙ୍କା ଗୋଟା ଅଣ୍ଡା କିଣିବି ତା ଭାଇ ଆଇଛି ବୋଲି ମୁଁ ଅଣ୍ଡା ଦେବି ତରକାରୀ ଯା ମୋର ମିଠା କିଏ ଖାଉଛି